ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର। ମନେ ମନେ ତାର ছবি মু আঁকিছি, মনে মনে যার ছবি মু আঁকিছি, সেহি প্রিয়া তুমি সুন্দর। যাহা মু খুঁজিছি তাহা মু পাইছি, সেহি প্রিয়া তুমি সুন্দর। ଚମତ୍କାର ଗୀତ। ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ପ୍ରଣବ ଅର୍ଥାତ୍ ଓଁକାର। କୁହାଯାଏ ପ୍ରଣବ ସର୍ବବେଦେଷୁ, ବେଦର ସବୁ ଶବ୍ଦ ଭିତରେ ପ୍ରଣବ ହେଉଛି ସବୁଠୁ ଶ୍ରେଷ୍ଠ ଶବ୍ଦ। ହୁଏତ ସେଇଥିପାଇଁ ପ୍ରଣବ ପଟ୍ଟନାୟକ ଆଜି ଶ୍ରେଷ୍ଠ ଗାୟକ ହିସାବରେ ଆମ ସାମ୍ନାରେ ଅଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ ନମସ୍କାର। କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। ନମସ୍କାର। ଏତେ ସଫଳତା ପାଇଲା ପରେ କ'ଣ ପୁରସ୍କାର ଆପଣଙ୍କ ଜୀବନରେ କିଛି ମୂଲ୍ୟ ରଖେ? ହଁ, ନିଶ୍ଚୟ ରଖେ, କାରଣ ପୁରସ୍କାର ନ ପାଇଲେ ଗୋଟେ କଳାକାର ଏନକରେଜମେଣ୍ଟ କେଉଁଠୁ ପାଇବ, ତିଷ୍ଠିବ କେମିତି? ସଙ୍ଗୀତ କ୍ଷେତ୍ରରେ ଗାୟକ ହିସାବରେ ଆଗରୁ କାହାକୁ ମିଳିନଥିଲା। ଆଇ ଆମ୍ ଦ ଫାର୍ଷ୍ଟ ୱାନ୍। ସେଥିପାଇଁ ମୁଁ ଈଶ୍ୱରଙ୍କୁ ପାଖରେ ମୁଁ ଚିରଋଣୀ, ଚିରଋଣୀ ମୋର ଶ୍ରୋତାମାନଙ୍କ ପାଖରେ, ମୋ ଗୁରୁଜନମାନଙ୍କ ପାଖରେ, ମୋର ଶୁଭାକାଂକ୍ଷୀ ଏବଂ 4 କୋଟିଠୁ ଉର୍ଦ୍ଧ୍ୱ ଲୋକଙ୍କର ଆଶୀର୍ବାଦ ରହିଛି, ତାଙ୍କ ସ୍ନେହ ମମତା। ଏତକ ନଥିଲେ ମୁଁ ବୋଧେ ଆଗକୁ ଏମିତି ବଢ଼ିପାରିନଥାନ୍ତି। ଶସ୍ତା ଲୋକପ୍ରିୟତା ସାଉଁଟିବା ପାଇଁ ଶସ୍ତା ଲିରିକ୍ସକୁ ଆପଣେଇବାକୁ ଆପଣ ଭଲ ପାଆନ୍ତିନି। ଯଦି ବଳିଷ୍ଠ ଥାଏ ଗୀତର ଶବ୍ଦ ଗୁଡ଼ିକ, ତାହେଲେ ଆପଣ ଗାଇବା ପାଇଁ ଭଲ ପାଆନ୍ତି, ସେଇଥିପାଇଁ ଆପଣ ଆଜିକାଲି ଆଉ ଗୀତ ଗାଉନାହାନ୍ତି। ଭଲ ଲେଖା ଯଦି ନ ପାଇଲି ଆଜ୍ଞା, ଏଇଟା କ'ଣ ସମସ୍ତେ ଆପ୍ରିସିଏଟ୍ କରିବେ, ଭଲ ପାଇବେ ଯେ ଗୋଟେ ସେ ଗୀତରେ କିଛି ନାହିଁ, କିଛି ଗୋଟେ ମେସେଜ୍ ନାହିଁ। ତେଣୁକରି ସଙ୍ଗୀତଟା ସହିତ କେବେ ଖେଳିବା ଉଚିତ ନୁହଁ। ଆଚ୍ଛା, ଯଦି ଆମେ ପିଲାବେଳର କଥା କହିବା, ପ୍ରଣବ ପଟ୍ଟନାୟକଙ୍କର ପିଲାବେଳ କେମିତି କଟିଥିଲା? ପିଲାବେଳ ବହୁତ ବଦମାସ ଥିଲି, ବଦମାସ ଥିଲି, ବହୁତ ବଦମାସି କରୁଥିଲି। ଶୁଣିଛି ଯେଉଁମାନେ ଦୁଷ୍ଟ ହୁଅନ୍ତି ବଡ଼ବେଳକୁ ଶାନ୍ତ ହୋଇଯାଆନ୍ତି, ଗମ୍ଭୀର ହୋଇଯାଆନ୍ତି, ତା ପ୍ରକୃତରେ ସତ କଥା। ତାପରେ କେମିତି ଆଗକୁ ଗଲା କ୍ୟାରିୟର? କ୍ୟାରିୟର ଗଲା, କିନ୍ତୁ ମୁଁ ରେଡ଼ିଓରେ ଗୀତ ଗାଇବା ଆରମ୍ଭ କଲି। 48ରୁ ଶିଶୁ ସଂସାରରେ ଗାଉଥିଲି। ଆଜ୍ଞା, ସେତେବେଳେ ଯତୀନ ଦାସ ବୋଲି ଥିଲେ, ସିଏ କଣ୍ଟାକ୍ଟ କରୁଥିଲେ ଚିଲ୍ଡ୍ରେନ୍ସ ପ୍ରୋଗ୍ରାମଟାକୁ। ପ୍ରତି ଶନିବାର ରବିବାର ମୁଁ ଗୀତ ଗାଇବି ନିଶ୍ଚୟ। ଘରେ ସଙ୍ଗୀତକୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ, କାରଣ ମୋ ଭଉଣୀ ରେଡ଼ିଓରେ ଗୀତ ଗାଉଥିଲେ, ବଡ଼ ଭଉଣୀ। ତ ତାଙ୍କୁ ଶିଖିବା ପାଇଁକି ଅନେକ ପଣ୍ଡିତ ଜ୍ଞାନୀ ଲୋକ ଆସୁଥିଲେ, ସଙ୍ଗୀତକାର। ମୁଁ ଶୁଣେ ଚୁପଚାପ ବସିକି। ତାପରେ ଧୀରେ ଧୀରେ ମୋ ଭିତରେ ଡେଭଲପ୍ କଲା ଯେ ମୁଁ ବି ଗାଇବି ସେମିତି। ଏଇ ଯେଉଁ ଇନ୍ସପିରେସନଟା ମୁଁ ପାଇଲି, ଏ ଯେଉଁ ନିଶା, ନିଶାଟା, ଆଜ୍ଞା, ଗୀତ ଗାଇଲି ଗାଇଲି ଆସ୍ତେ ଆସ୍ତେ ସ୍କୁଲ କ୍ୟାରିୟର ଗଲା। କଲେଜରେ ଆସିଲି, କଲେଜରେ ବି ଫାର୍ଷ୍ଟ ହେଲି, ସେତେବେଳେ ଗଳାଟା ଟିକେ ମେଚ୍ୟୁର୍ଡ କରିଗଲାଣି ଗ୍ରାଜୁଆଲି। କଲେଜରେ ସାଙ୍ଗମାନଙ୍କୁ ଗୀତ ଗାଇକି ଶୁଣାନ୍ତି? ହଁ, ବହୁତ ଶୁଣାଏ, ବହୁତ ଶୁଣାଏ। କାହା ଗୀତ ସେତେବେଳେ ଶୁଣିବା ପାଇଁ ଭଲ ପାଉଥିଲେ ଆପଣ? କେଏଲ୍ ସାଗର ତାଙ୍କ ଗୀତ ପିଲାଟି ବେଳୁ ମୋ କାନରେ, ସେ ତାଙ୍କର ସ୍ୱରଟା ଏକଦମ ଆଜି ଯାଏଁ ରହିଛି। ଏବଂ ଏମିତି ଇନଫ୍ଲୁଏନ୍ସ କଲା ମୋତେ, ମୁଁ ବାଧ୍ୟ ହେଲି ତାଙ୍କ ଭଳିଆ ଗାଇବା ପାଇଁ। ପ୍ରାକ୍ଟିସ୍ କରିକି ତାଙ୍କ ଟାଇପ୍ରୁ ବି ଗାଇଲି, କିନ୍ତୁ ଜଣେ ଲୋକ ମୋତେ କହିଲେ, ସେ ହେଲା ମୋର ପୂଜ୍ୟ ଗୁରୁ ପଣ୍ଡିତ ଭୁବନେଶ୍ୱର ମିଶ୍ର। କଟାଚିତ୍ର ମାଆରେ ଯେତେବେଳେ ମୁଁ ଗାଇଲି, ମୋତେ ବହୁତ ବଡ଼ ସୁଯୋଗ ଦେଲେ, ଏବଂ ଭୁବନେଶ୍ୱର ଖାଲି ଏକ୍ସପେରିମେଣ୍ଟ କରିବା ପାଇଁକି କହିଲେ, ତୁମେ ଯେଉଁ କେଏଲ୍ ସାଗର ଗଳାରେ ଗାଉନଥିଲ କିଛି ଦିନ, ସେଇ ଭଏସ୍ରେ ଟିକିଏ ଗାଇବ, କାରଣ ଏଇ ଏଇ ସିକ୍ୱେନ୍ସଟା ଏଇ ଗୀତଟା ଡିମାଣ୍ଡ କରୁଛି, ଆଉ ଟିକିଏ ବେସ୍ରେ ହେଇଥିଲା ସ୍କେଲ୍ରେ ଗୀତଟା ଗାଇଲି, ସେଇ ଟାଇପ୍ର ଟିକେ ଟିକେ ଆସିଲା। ତା'ପରଠୁ ମୋତେ ଭୁବନେଶ୍ୱର କହିଲେ,
ଯେ ପ୍ରଣବ ତୁମେ ଆଉ ଇମିଟେସନ୍ କରିବା ଛାଡ଼ି ଦିଅ, ତୁମ ନ୍ୟାଚୁରାଲ୍ ଭଏସ୍ ତୁମେ ଗାଅ। ମୁଁ ସେଇ ଦିନଠୁ ସାର୍ଙ୍କ କଥା ମାନିଲି, ନ୍ୟାଚୁରାଲ୍ ଭଏସ୍ରେ ଗାଇଲି। ଆପଣଙ୍କର ତ ବହୁତ ଫ୍ୟାନ୍ ଅଛନ୍ତି, ସବୁ ଫ୍ୟାନ୍ସମାନଙ୍କ ଭିତରେ ଆଗରେ ଅଛନ୍ତି ମ୍ୟାଡ଼ାମ, ଯିଏ ଆପଣଙ୍କ ଗୀତ ଶୁଣିକି ଆପଣଙ୍କୁ ଯେତିକି ଭଲ ପାଆନ୍ତି ତାଠୁ ଅଧିକା ସମ୍ମାନ କରନ୍ତି, ଏଇଥିପାଇଁ ଆପଣ ଜଣେ ଭଲ ଗାୟକ ବୋଲି। ଆଚ୍ଛା, ଯେତେବେଳେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ଆପଣ ଯେତେବେଳେ ରିଲେସନ୍ସିପ୍ରେ ଥିଲେ, ସେଇ ଟାଇମ୍ରେ ଲଭ୍କୁ ଏକ୍ସପ୍ରେସ୍ କରିବା ପାଇଁ କିଛି ମାଧ୍ୟମ ନଥିଲା, ଚାଟିଂ ନଥିଲା, ହ୍ୱାଟ୍ସଆପ୍ ନଥିଲା ବା ଗିଫ୍ଟ ନଥିଲା, କେତେ ଗୀତ ଗାଇଛନ୍ତି ମ୍ୟାଡ଼ାମଙ୍କ ପାଇଁ? ଗୋଟିଏ ଗୀତ ଗାଇଥିଲି। ଗୋଟିଏ ଗୀତ ଗାଇଛନ୍ତି, କୋଉ ଗୀତ ଗାଇଛନ୍ତି? ଦେଖ ସ୍ତୁରିକାର ମଦିର ବୋହକେ ଜାଣେ ନାହିଁ କେବେ ହେଲି ମୋ ପାଗଳ କସ୍ତୁରିକାର ମଦିର ମୋହକ। ଏ ଗୀତଟି, ଏଇ ଗୀତରେ କିଏ ଲେଖିଥିଲେ? ଗୁରୁକୃଷ୍ଣ ଗୋସ୍ୱାମୀ। ଗୁରୁକୃଷ୍ଣ ଗୋସ୍ୱାମୀ। ଏଇ ଗୀତରେ ମ୍ୟାଡ଼ାମଙ୍କର ନାଁ ରହିଛି, ମ୍ୟାଡ଼ାମଙ୍କର ନାଁ କସ୍ତୁରିକା। ଏଇ ଗୀତ ଶୁଣିଲା ପରେ ମ୍ୟାଡ଼ାମ କ'ଣ କହିଥିଲେ? ରିଆକ୍ସନ୍ ୱାଜ୍ ଟେରିବଲ, ବହୁତ ରାଗିଗଲେ, କହିଲେ ଏଇ ମୋ ନାଁରେ କାହିଁ ଗୀତ ଗାଇଲ? ମୁଁ କହିଲି କିଛି ନାହିଁ, ତୁମେ ଯାଇକି ସେ ଗୀତିକାରକୁ ଚ୍ୟାଲେଞ୍ଜ କର, ଗୁରୁକୃଷ୍ଣ ଗୋସ୍ୱାମୀଙ୍କୁ। ଗୁରୁକୃଷ୍ଣ ଗୋସ୍ୱାମୀ କହିଲେ ଏଇଟା ତୁମ ଉପରେ ଲେଖାଇଛି ବୋଲି କିଏ କହିଲା? ମୁଁ କସ୍ତୁରିକା ନା, କସ୍ତୁରୀ ଗୋଟେ ନାଭି, ହେ କସ୍ତୁରୀ ମୃଗ, ମୁଁ ତାରି ଉପରେ ଲେଖିଛି, ସିଏ ବାହାରେ ଦେଲା ଚିକାଲା ନାଇଁ ନାଇଁ ମୋ ଉପରେ ଲେଖିଛ ତୁମେ, ସତ କଥା ତାରି ଉପରେ ଲେଖା ହେଇଥିଲା। କେତେ ଏନକରେଜ୍ କରିଛନ୍ତି ଆପଣଙ୍କୁ ଲାଇଫ୍ରେ, ସଫଳତାର ଶ୍ରେୟ କେତେ ଦେବେ? ବଡ଼ ଫ୍ୟାନ୍ ଅପେକ୍ଷା ସେ ଜଣେ ଭଲ କ୍ରିଟିକ୍, ଖୁବ୍ ଭଲ କ୍ରିଟିକ୍। ମୋର ପ୍ରତ୍ୟେକ ଗୀତକୁ ସେ ପାଞ୍ଚ ଛଅ ଥର ଶୁଣିବ, ଯେଉଁମାନେ ଆସନ୍ତି ମ୍ୟୁଜିକ୍ ଡାଇରେକ୍ଟର ଘରକୁ ଶିଖିବା ପାଇଁ ଗୀତ ସ୍ପେଶାଲି, ସେ ମାନ୍ୟଟି ଶୁଣିବ, କହିବ ଏଇ ଜାଗାରେ ଟିକେ ଚେଞ୍ଜ କର, ସେଇ ଜାଗାରେ ଟିକେ ବଢ଼ାଅ, ଏଇ ଜାଗାରେ ଟିକେ କମାଅ, ଏମିତି କରିକି। ଆଉ ମୁଁ କେଉଁ କେଉଁ ଗୀତ ଗାଇବି ବାହାର ପ୍ରୋଗ୍ରାମ୍ରେ ନଦା, ସିଏ ଗୋଟେ କାଗଜ ଆଣିକି ଲେଖିକିରି ସିଲେକ୍ଟ କରିଦେବି, ଯେଉଁଟାକି ଭେରି ହେଲ୍ପଫୁଲ୍ ଫର୍ ଏନ୍ ଆର୍ଟିଷ୍ଟ। ଦିସ୍ ସର୍ଟ ଅଫ୍ ଏନକରେଜମେଣ୍ଟ ମୁଁ ଆଜି ଯାଏଁ ପାଉଛି, ମାନେ ହ୍ୟାଟ୍ସ ଅଫ୍ ଟୁ ହିମ୍। ଏଇ ଗୀତ ଗାଇବା ଭିତରେ କେଉଁ ଗୀତଟା ଆପଣଙ୍କ ପାଇଁ ଗୋଟେ ପରିଚୟ ପାଲଟିଗଲା, ତାପରଠୁ ଲୋକମାନେ ଚିହ୍ନିବା ଆରମ୍ଭ କରିଦେଲେ ଯେ ପ୍ରଣବ ପଟ୍ଟନାୟକ ବୋଲି ଜଣେ ଅଛନ୍ତି ଯିଏ ବଢ଼ିଆ ଗୀତ ଗାଉଛନ୍ତି? ମୁଁ ମ୍ୟାକ୍ସିମମ୍ ଗୀତ ତ ଗାଇଛି ଆକାଶବାଣୀରେ, ତା ଭିତରୁ ଅନେକ ଗୀତ ତ ରହିଛି ଆଜ୍ଞା, ସେମିତି କିଛି କହିହେବନି ଯେ ମୁଁ ଏଇ ପର୍ଟିକୁଲାର ଏଇ ଗୀତ ମୁଁ ଗାଇଛି, କାରଣ ସେ ଗୀତ ହୁଏତ ବାଳକୃଷ୍ଣ ଦାସ କରିଥିବେ ବା ପଣ୍ଡିତ ଭୁବନେଶ୍ୱର ମିଶ୍ର କରିଥିବେ ବା ଶାନ୍ତନୁ ମହାପାତ୍ର ବା ଗୁରୁକୃଷ୍ଣ ଗୋସ୍ୱାମୀ ବା ଅକ୍ଷୟ ମହାନ୍ତି ବା ପ୍ରଫୁଲ୍ଲ କର, ସେମିତି ପର୍ଟିକୁଲାର କହିହେବନି, କାରଣ ସମସ୍ତଙ୍କଠୁ ମୁଁ ଭଲ ଭଲ ଗୀତ ପାଇଛି ଆଉ ତାହା ମୁଁ ଆକାଶବାଣୀ ଦ୍ୱାରା ପରିବେଷଣ କରିଛି। ଆଜିକାଲି କଲେଜରେ ଯେଉଁ ଯେଉଁମାନେ ଭଲ ଗୀତ ଗାଆନ୍ତି, ଗିଟାର ବଜାନ୍ତି, ସାଙ୍ଗ ମେଳିରେ ଗୀତ ଗାଆନ୍ତି, ସେମାନେ ରକ୍ ଷ୍ଟାର୍ ହେଇଯାଆନ୍ତି, ସେ ଟାଇମ୍ରେ ଆପଣ ସାଙ୍ଗମାନଙ୍କୁ ଗୀତ ଗାଇକି ଶୁଣାଉଥିଲେ, ଭଲ ଗାଇବା ସହିତ ଆପଣ ଖୁବ୍ ଭଲ ଦେଖିବାକୁ ଥିଲେ, ରାଜା ଚେହେରା ଆପଣଙ୍କର ଥିଲା, କେତେ ସୁନ୍ଦରୀ ସେତେବେଳେ ଆପଣଙ୍କ ପଛରେ ପଡ଼ିଥିଲେ? ସୁନ୍ଦରୀ ମାନେ ତ ବହୁତ ଥିଲେ, କିନ୍ତୁ ପ୍ରଣବ ପଟ୍ଟନାୟକ ଇଣ୍ଟେଲିଜେଣ୍ଟଲି ଦୂରେଇ ଯାଇଥିଲା ହେଲା। ଏବେ ଗୋଟେ ଉଦାହରଣ ଦେଉଛି, ଇନ୍ସିଡେଣ୍ଟ ଏମିତି ହେଲା, ବାଣୀବିହାରରେ ମୋତେ ଡାକିଥିଲେ ତାଙ୍କର ଆନୁଆଲ୍ ଫଙ୍କସନ୍ରେ। କେଉଁ ବୟସର କଥା? ଦିସ୍ ୱାଜ୍ 76। ମୁଁ ଗାଉଛି, ମୁଁ ବହୁତ ଦିନରୁ ତୁମ ଚିଠି ପାଇନି ସୁଚରିତା, ତୁମେ ଏତେ ନିରବ କାହିଁ। ସେ ଗୀତରୁ ଏବେ ଦୁଇପଦ ହେଇଯାଉ, ତାପରେ ଆମେ ଇନ୍ସିଡେଣ୍ଟ ଶୁଣିବା। ବହୁଦିନୁ ତୁମ ଚିଠି ପାଇନି ସୁଚରିତା ଗୋ, ସୁଚରିତା
কথা তুমি এতে নীরব কাহিকি, মু বহুদিন জহ্নরাতি দেখিনি চন্দ্র মানভে আউ উইব নাহি কি, উইব নাহি কি। বাবা, তারপরে কোন হেলা এই গীতটা আমি যেটা গাই সারলি আজ্ঞা, মু পানি পুষি গ্রিন উপরে বসিকি তাঙ্কর জনে অতি সুন্দরী ঝিও স্টেট মো পাখু আসিলা, গোটে খাতাতে ধরছি কলা টিকে আপনার অটোগ্রাফ আর এই লেখাটা মতো দরকার। কিন্তু লেখাটা অবিকা সাংগে মু তত্ত্বে থিলি গীত গাই কেমি পার ঘরক যাবি, সে যা মো হাত নেইগলা সে বইটা দেখি নেখি পকাইলা, কলা মু টিকে ঘরক আসিপারি নিশ্চয় মোস্ট ওয়েলকম। সে নেক্সট ডে ঘরক আসছি, মু কিছু প্রশ্ন পচারিবা আগর মো বাপা ইয়ে মু ইয়ে মো গাঁ এইটা এই ডিস্ট্রিক্ট আসছি কই চাল্লা, কলা সেম প্রশ্ন তুমি যা কল মতে যে কেতে বর্ষ বয়সর গাউছি বি গীত এন অল দ্যাট। তারপরে সে গলা ভারি ঠিক হপ্তাক পরে গোটে চিঠি আসছি, সে চিঠিরে মানে মতো নিয়ে স্বর্গরে রখা হয়ে যাই, বহু মজা লাগে নিশ্চয় বহু মজা লাগে। কোণ লেখা হয়েছিল চিঠিরে সুচরিতা ইতি আপনকর সুচরিতা, মো বাবা মু কইলি ইয়ে মুশকিল ইয়ে, সেই চিঠি গড়া সব মু কেবে খোলেনি, সব ম্যাডাম খোলন্তি সে খোলনি, সে কালা ই কোণ ইয়ে প্রোগ্রাম যাচ্ছি এসব কোণ হচ্ছে, মু কইলি ভালো হচ্ছে যা হচ্ছে কিছু খারাপ তো হচ্ছে। ফ্যান্স বড়ি চালিছন্তি, তারপরে মানে কলেজ বেড়ে সরিগলা আপন 200 রো অধিক ফিল্মরে গীত গাইছন্তি, সে গীত ভিতরে আপনকর কো গীত প্রতি দুর্বলতা থিব? হ এমতে অনেক গীত রয়েছে কিন্তু বেলে বেলে সকালে ভোর উঠে ভোর উঠে গায়ে মু রে আত্ম নিদ্রা পরিহরি মো বাপাঙ্ক লেখা রে আত্ম নিদ্রা পরিহরি ফিরি চিন্তার লোচন কর কর নিরীক্ষণ নিঃশব্দে জীবন স্রোত ধাউছি কিপরি ভেটিবাকু মৃত্যু সিন্ধু করাল লহরিরে আত্মন আজিকালি যুবপিঢ়িরে এতে গায়ক থিলে মধ্য কম্পিটিশন জোরদার, ছোট ছোট কথাকু নেইকি গোটে জেলসি মনোভাব দেখিবাকু মিলে কো কো জায়গায়, আমো ভরে জেলসি মধ্য দেখিবাকু মিলে। হ্যাঁ সেটা কম্পিটিশন সেটা নিতান্ত দরকার, টাক্কর কম্পিটিশন ইজ ভেরি এসেনশিয়াল। কিন্তু আপনক বেলে নথিলা সেই সব জিনিস, আমো ভিতরে এমতি গোটে বুঝামনা থিলা গোটে এটা আন্ডারস্ট্যান্ডিং থিলা আমার ভিতরে মো অক্ষর ভিতরে কম্পিটিশন কেমতি হতলা, ধর মু আকাশবাণীতে এই মাসে গোটে গাইদেলি এই জীবনটা এক নাটক তার কলঙ্কিত মো নায়ক যা শিবব্রত দাস লেখিলে এবং দ গ্রেট মিউজিক ডাইরেক্টর শান্তনু মহাপাত্র মো ভাই সি তা সুর দেলে, গীত সুপর হিট হল ক্লিক হল। অক্ষয় শুণলা কলা মতো ফোন করে কহব বুঝল এ যা গাইলু তু ফার্স্ট ক্লাস লেখাটা বড়িয়া সুর হয়েছি, বাবুয়াকে কইদেব বাবুয়া মানে শান্তনু মহাপাত্র আর শুনব আর মাস এ গীতর রিপ্লাই মতো দেবি,
ସିଏ ସେଠୁ ଗାଇଲା ନଦୀର ନାମ ଅଳସ କନ୍ୟା ହେଲା। ଏମିତି ଭାବରେ ଆମର କମ୍ପିଟିସନ ମାନେ ଗୋଟେ ମିଠା କମ୍ପିଟିସନ ଏମିତି ହଉଥିଲା କମ୍ପିଟିସନ ଯୋଉଥିରେ ଭାଗ ନେବାକୁ ଭଲ ଲାଗୁଥିବ ନିଶ୍ଚୟ। ଖୋକା ଭାଇଙ୍କ ସହିତ ଆପଣଙ୍କର ସମ୍ପର୍କ ଖୁବ ଆନ୍ତରିକ ଥିଲା, ଖୁବ ନିବିଡ଼ ଥିଲା। ଗୀତରେ ଗୀତରେ ଆପଣଙ୍କର କମ୍ପିଟିସନ ଚାଲିଥିଲା ଯେମିତି କହୁଥିଲେ ଆପଣ, ଗୀତ ଆଉ ଲେଖା ଉପରେ। ଆଜ୍ଞା, ଯେବେ ସେ ଚାଲିଗଲେ କେମିତି ଅନୁଭବ ହେଲା ଆପଣଙ୍କୁ? ଚଡ଼କ ପଡ଼ିଲା ଭଳିଆ ଲାଗିଲା, ମୁଁ ବିଶ୍ୱାସ କରିପାରିଲିନି। ମୁଁ ଭାବିଥିଲି ସେ ଭଲ ହେଇଯିବ, ଆଇସିୟୁରେ ଥାଏ ସେ, ମୁଁ ଯାଏ ଦେଖା କରିବାକୁ। ମାନେ ଅନୁମାନ କରି ଏଇଟା ମୁଁ କାହାକୁ କହିନି, କେଉଁ ଚ୍ୟାନେଲ ଅନେକ ଲୋକ ଜାଣନ୍ତିନି ଏ ବିଷୟରେ। ଆଜି ହଠାତ୍ ଏ ପ୍ରଶ୍ନକୁ ପଚାରିବାରୁ ମୋର ମନେ ପଡ଼ିଗଲା ସେ କଥା। ମୁଁ ଯାଇଛି ଏକୁଟିଆ ଦେଖିବାକୁ ଆଇସିୟୁ, ସେଦିନ ତା କଣ୍ଡିସନ ଭଲ ନଥିଲା। ତା ଝିଅ, ତା ପୁଅ, ତା ସ୍ତ୍ରୀ ସମସ୍ତେ ବାହାରେ ରହିଛନ୍ତି। ସେଠୁ ଡକ୍ଟର ମୋତେ ଦେଖିଦେଇ କହିଲେ ପ୍ରଣବ ଭାଇ ଆସିଛନ୍ତି ଦେଖିବାକୁ। ମୁଁ କହିଲି ହଁ, ମୁଁ ତାଙ୍କୁ କିଛି ପଚାରିଲିନି, କାଲି ଆସନ୍ତୁ। ତା ପାଖକୁ ଗଲି, ତାକୁ ମାସ୍କ ଦିଆହେଇଥିଲା, ଅକ୍ସିଜେନ୍ ଦିଆହେଇଥିଲା। ମାନେ ସେତେବେଳକୁ ଲାଷ୍ଟ ଷ୍ଟେଜ୍ ହେଇଗଲାଣି। ମୁଁ ତ ପାଖକୁ ଯାଇକି କହିଲି ଖୋକା, ଆରେ ଖୋକା କେମିତି ଅଛୁ? ଅନୁମାନ କରିପାରିବନି ସ୍ମୃତି। ଶ୍ରୋତା ବନ୍ଧୁମାନେ, ଆପଣ ମାନେ ଆପଣ ଆଖିରେ ଲୁହ ଆସିବ, ଜଣେ ମହାନ ଗାୟକ, ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, ସିଏ ଫଟକେନା ଉଠିଗଲା। ପ୍ରଣବ ଏତିକି କହିଲା, କହିକି ଢାଙ୍କିନା ପଡ଼ିଗଲା, ଏମିତି ମୁହଁ କରିଦେଲା, ଆଉ ରହିଲିନି, ଚାଲି ଆସିଲି ବାହାରକୁ। ସିଧା କାର୍ରେ ବସିଲି, ଭୁବନେଶ୍ୱର ଆସିଲି। ଠିକ୍ ତା'ର ଦୁଇ ଦିନ ପରେ ସେ ପାସ୍ ଦେବେ, ସେ ଚାଲିଗଲା। କଟକ ଗଲି ତା ଘରକୁ, ତାକୁ ଶୁଆ ହେଇଯାଇଥାଏ ସେମିତି। ତା ଝିଅ ଆସିକି ମୋ ହାତ ଧରି କହିଲା, ବଡ଼ ବାବା ଆପଣ ବାପାଙ୍କର ଗୋଟେ ଗୀତ ଗାଇବେ, ସେ ନଖର ନଖର ମନ ତିଳେ ଭାବନା, ସେ ବାପାଙ୍କ ସ୍ୱର। ମୁଁ କହିଲି ହଉ ଗାଇବି। ମାନେ ସିଏ ଚିରନିଦ୍ରାରେ ଶୋଉଛି, ତା ଝିଅ ଆସିକି ମୋତେ କହୁଛି ଗା ବୋଲି। ଭାବନ୍ତୁ କେତେ କଷ୍ଟ ଲାଗିଥିବ ମୋତେ। ମୁଁ ଆଉ କିଛି ସେଇଟା କଷ୍ଟ ଲାଗୁ ନ ଦେଖେଇ ଗାଇଦେଲି ଗୀତରେ। ମାଇକ୍ରୋଫୋନ୍ ଦିଆହେଇଥାଏ, ସାଇବାଲା ଶୁଣିବେ ବୋଲି। ଗାଇଦେଲି ଗୀତରେ ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯତନା। ନ କର ନ କର ମନ ଦେଖ ପକ୍ଷୀ ବୃକ୍ଷ ତଳେ ବସିଛି ପତ୍ର କଳେ, ବସିଅଛି ଏକ ଏକ ନାହିଁ ସୂଚନ। ପ୍ରଫୁଲ୍ଲ କରଙ୍କ ସହିତ ଆପଣଙ୍କ ସମ୍ପର୍କ କେତେ? ଖୁବ୍ ଭଲ, ବଡ଼ ନିବିଡ଼ ଯେମିତି ଅକ୍ଷୟ ସହିତ, ଏବଂ ବହୁତ ଭଲ ସମ୍ପର୍କ ଆମ ଦୁଇ ଜଣ ଭିତରେ। ଏବଂ ତାଙ୍କର ଅନେକ ଫିଲ୍ମରେ ତ ଗାଇଛି, କେଉଁ ନାମ ଧରି ଡାକିବି ତୁମକୁ, ରେ ଆତ୍ମନ, ମାଝିରେ,
ଅନେକ ଗୀତ ଦେଇଛି ବୋଧେ ଆପଣ ଭଜନ ଗାଇଛନ୍ତି, ଆପଣ କ୍ଲାସିକାଲ ସଙ୍ଗ ଗାଇଛନ୍ତି, ପଲ୍ଲୀ ଗାଇଛି, ଓଡ଼ିଶୀ ଗାଇଛି, ପଲ୍ଲୀ ଓଡ଼ିଶୀ ସବୁ କିଛି ଗାଇଛନ୍ତି, ଗଜଲ ବି ଗାଇଛି। ସେଇଠିକି ଆସୁଥିଲି, ସେ ଭିତରେ କିନ୍ତୁ ନିଆରା ପରିଚୟ ଆପଣଙ୍କର ଗଜଲ ପାଇଁ। ରିସେଣ୍ଟଲି ଆପଣ ଲକ୍ଷ୍ନୌ ଯାଇଥିଲେ, ସେଇଠି ଆପଣ ଗଜଲ ଗାଇଲେ ଆଉ ବହୁତ କରତାଳି ବି ଆପଣଙ୍କୁ ମିଳିଲା। ତ ଏବେ ଟିକେ ଭାଗ୍ୟ ଆମେ କରିଦେବା ଆପଣଙ୍କ ଗଜଲ ଶୁଣିବା ପାଇଁ। ଓ ସେ ଫେରି ହବଛି ସମ୍ବୋଧନ ପରମୁଛି ମୈଁ ଆଖିରି ଚିରାଗ ଥା ମୈଁ ଆଖିରି ଚିରାଗ ଥା ଜଲନା ପଡ଼ା ମୁଝେ ଜଲନା ପଡ଼ା ମୁଝେ ଓ ସର ଫିରି ହବା ଥି ସମ୍ବଲନା ପଡ଼ା ମୁଝେ। ବୋ ଡାଉନ୍ ଟୁ ଦ ଲିଜେଣ୍ଡ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ବହୁତ ବଢିଆ ଗାଉଛନ୍ତି, ଆଉ ଯେହେତୁ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି ଆଉ ଆମେ କିଛି ସମୟ ପାଇଁ ଏ ମାହୋଲରେ ହଜି ଯାଉଛୁ, ଆପଣଙ୍କୁ ଏବେ ବହୁତ ଜାଗାରେ ଦେଖିବାକୁ ମିଳେ ଜଣେ ଜଜେସ୍ ହିସାବରେ, ଜଣେ ବିଚାରକ ହିସାବରେ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ କଥା କହେ, କାରଣ ଆପଣ ଯେତେ ଏଜ୍ ଦେଖିକି ଗୀତ ଦେଖିକି ଆସିଛନ୍ତି। ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଭିତରେ କାହା ଭିତରେ ଗୋଟେ ଭଲ ଗାୟକର ସ୍ଫୁଲିଙ୍ଗ ଆପଣ ଦେଖିବାକୁ ପାଇଛନ୍ତି? ମୁଁ ବହୁତ ଖୁସି ଯେ ଆମ ବେଳେ ଏସବୁ ତ ନଥିଲା। ବର୍ତ୍ତମାନର ପିଢ଼ି ହେଉଛି ଭେରି ଫାଷ୍ଟ ପିଢ଼ି, ସେମାନେ ଆଉ ଏପଟ ସେପଟ ଅନେଇବେନି, ଗୀତ ମିଳିଲା ଫଟା କିଣି ଉଠାଇଲେ, ଫଟା କିଣି ଟ୍ରାକ୍ରେ ଗାଇଲେ ହେଲା। କିନ୍ତୁ ରିଆଜ କରିବାକୁ କହିଲେ ପ୍ରାଣ ଛାଡ଼ିଯିବ। ଏବେ ବି ଆପଣ ରିଆଜ କରନ୍ତି? ନା, ସବୁବେଳେ କରୁନି। ଆଜ୍ଞା, ଖାଲି ଏତିକି କହୁଛି ଯେ ନୂଆ ପିଢ଼ିଙ୍କ ପାଇଁ ଯଦି ଭଲ ଗାୟକ ହେବାକୁ ଚାହୁଁ ବା ଗାୟିକା, ରିଆଜ କର, ସ୍ୱପ୍ନ ଦେଖ ବଡ଼, ଛୋଟ ନୁହେଁ। ଯେ ମୁଁ ବଡ଼ ଗାୟକ ହେବି, ବଡ଼ ଗାୟିକା ହେବି, ସେଥିପାଇଁ କ'ଣ ଦରକାର? ଗଳାକୁ ଷ୍ଟେଡ଼ି ରଖ, ଥରାଅ ନାହିଁ, ଏବଂ ସୁରରେ ଗାଅ, ସ୍ପଷ୍ଟ ଗାଅ, ଆଉ ତୁମ ଥୁର ଗରା ଡାଇରେକ୍ଟ ହେବ। ଡ୍ରେସିଂରେ ଆପଣ ବହୁତ ପର୍ଟିକୁଲାର। ମୋତେ, ମୁଁ ଟିକିଏ ଶୌଖିନିଆ ଲୋକ, ଭଲ ଟିକିଏ ଲୁଗା ପିନ୍ଧିବି, ଭଲ ଖାଦ୍ୟ ଖାଇବି ଏବଂ ପ୍ରେଜେଣ୍ଟେବଲ। ପିଲାମାନଙ୍କ ଭିତରେ ଆପଣଙ୍କ ଗୁଣ କେତେ ଅଛି, ମାନେ ଶୌଖିନ ହଉ ବା ଗାୟକ ଗୁଣ ହଉ, କୋଉ ଗୁଣ ପିଲାମାନେ ଆପଣଙ୍କର ବଜାୟ ରଖିଛନ୍ତି? ମୋର ଦୁଇଟି ପୁଅ, ବଡ଼ ପୁଅ ଦୁବାଇରେ ରହେ, ସତ୍ୟକାମ, ସିଏ ବି ଗାଏ, କିନ୍ତୁ ସେ ବଡ଼ ଚାକିରି କରୁଛି ବୋଲି ତାର ସମୟ ମିଳୁନି। ମୋ ସାନ ପୁଅ, ସେ ମୋ ପାଖରେ ରହେ, ଅନୁଭବ, ତା ଡାକ ନାଁ ହେଉଛି ଗୁଲୁ, ସେ ଅତି ମାନେ ଈଶ୍ୱରଙ୍କ ଦେହରୁ ଅତି ୱଣ୍ଡରଫୁଲ୍ ଭଏସ୍ଟେ ପାଇଛି, ଭାରି ସୁନ୍ଦର କଣ୍ଠଟି ତା'ର। ସେ ଡକ୍ଟର ଚିତ୍ତରଞ୍ଜନ ପାଣିଙ୍କ ପାଖରୁ ଶିଖୁଥିଲା କିଛି ଦିନ, ତାପରେ ଡିସକଣ୍ଟିନ୍ୟୁ କଲା, ଏବେ ଫେର୍ ଶିଖିବ ବୋଲି ମନସ୍ଥ କରିଛି, ତା ପଛରେ ଲାଗିବି, ଲାଗୁଛି ଏବଂ ଚାହେଁ ସେ ଆସୁ ଆସ୍ତେ ଆସ୍ତେ। ଯିବା ପୂର୍ବରୁ ସେଇ ଶ୍ରୋତାମାନଙ୍କ ପାଇଁ ଦୁଇପଦ ଗୀତ ହେଇଯାଉ ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି। ଶ୍ରାବଣ ପୂର୍ବ ପବନ ବହି ଯାଏ ମଝିରେ ଝୁରେ ରାଇ ପରାଣ ଶ୍ୟାମ କି ବୁଝେ ତମନ ଝୁରେ ରାଇ ପରାଣ ମାଝି ରେ। ବହୁତ ଭଲ ଲାଗିଲା ଆପଣଙ୍କ ଗୀତ, ଆମ ଶ୍ରୋତାମାନେ ଅନଡାଉଟେଡ଼ଲି ଆଜିର କାର୍ଯ୍ୟକ୍ରମକୁ ନିହାତି ଭଲ ପାଇଥିବେ। ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଆପଣଙ୍କୁ ଏଇ ଛୋଟିଆ ଗିଫ୍ଟ ହାମ୍ପର। ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ।